ବାଗ ଦାନ୍ତ ସବୁ ଝଡ଼ି ମୁହଁ ପାକୁଆ ହୋଇଗଲାଣି, କଳା ବାଳଗଣ୍ଡାକ ଝୋଟ ହୋଇଗଲାଣି, ଦେହ ମୁହଁ ସାରା ପୁରା ଗାର ପଡ଼ିଗଲାଣି, ଡେଙ୍ଗା ମଣିଷଟାର ଅଣ୍ଟା ଭାଙ୍ଗି ନଇଗଲାଣି। ବୟସ କେତେ ହେବ ତାର ସେ ହିସାବ ରଖିନି, ସଂସାରର ଅଙ୍କ କଷୁ କଷୁ କେତେବେଳେ ଯେ ତା ବୟସ ପଳାଇ ଯାଇଛି ତାହା ବି ଜାଣିନି। ବୟସର ଅପରାହ୍ନରେ ପହଞ୍ଚିଥିବା ଏ ବୁଢ଼ୀ ମାଉସୀ ଜଣକ ହେଉଛି ରସଦେଇ, ଗାଁ ତାର ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁରରେ। ଗାଁର ବୁଢ଼ୀ ସହର ସହ ବେଶ ପରିଚିତ। ସହର ମୁହଁ ଧୋଇ ନିଦ ଛଡ଼େଇ ଉଠିବା ପୂର୍ବରୁ ସହରୀ ରାସ୍ତା କଡ଼ରେ ସେ ଜୀବନର ନୂଆ ଫର୍ଦ୍ଦ ଯୋଡ଼େ, ପରିବା ପସରା ମେଳାଇ ସଂଘର୍ଷର ନୂଆ କାହାଣୀ ଲେଖେ। ସରକାର ଦେଇ ନାହିଁ, ସରକାରର ଘରଟା ହେଲା ଯେ ଦଶ ହଜାର ମଗେଇଲା କଲା, ଦଶ ହଜାର ଦେଲେ ଘର ହବ। ମୁଁ ଦଶ ହଜାର କୋଉଠୁ ଆଣିବି ଯେ ଘରଟେ କରିବି? ଆମର ଖାଲି ଚାଳ ଘର ଦେବ ଖରା। ଆମେ ତାକୁ 20-25 ବର୍ଷ ହେଲା ଦେଖୁଛୁ ଏଠି, ସେ ସବୁବେଳେ ଏମିତି ବୁଢ଼ୀଟି ଆସିକି ଦଉଛି, ଭଲ ଆମକୁ ଭଲ ଦିଏ, ଜିନିଷପତ୍ର ଭଲ ଦିଏ, ଆଉ ସେ ବିକୁଛି ଭଲ ବୁଢ଼ୀଟେ। କିନ୍ତୁ ସେ ତା ଜୀବିକା ନିର୍ବାହ କରୁଛି, ଏଭଳିଆ କରିକିରି ତା ପରିଶ୍ରମ କରିକି ଜୀବିକା ନିର୍ବାହ କରୁଛି ଆଉ କ'ଣ। ରସଦେଇ କହିଲେ ତାକୁ ସମସ୍ତେ ଜାଣନ୍ତି, ପନିପରିବା ବିକିବା ତାର ବ୍ୟବସାୟ, ଭଳିକି ଭଳି ପରିବା ସବୁକୁ ସଜେଇ ରଖିଥାଏ ତା ପାଲ ଉପରେ। କଖାରୁ ପୋଟଳ ଲାଉଠୁ ଆରମ୍ଭ କରି ଟମାଟୋ ବାଇଗଣ ଲେମ୍ବୁ ଲଙ୍କା ସବୁ ରଖିଥାଏ। ପରିବାର କହିଲେ ସ୍ୱାମୀ, ଦୁଇ ପୁଅ ଆଉ ଝିଅ। ଝିଅକୁ ବାହା କରିସାରିଲାଣି, ସ୍ୱାମୀ ଆଉ ଖଟିପାରୁନଥିବା ବେଳେ ସ୍ତ୍ରୀର ରୋଜଗାରରେ ଘର ଚଳୁଛି। ଭଲ ଘର ଖଣ୍ଡେ ନଥିବାରୁ ଘର ପାଇଁ ସରକାରଙ୍କୁ ନିବେଦନ କରିଛି ରସଦେଇ। ମାଉସୀ ଆମେ ଦେଖୁଛୁ 90 ମସିହା ଠୁ ଏଠି ପନିପରିବା ଯେକୌଣସି ଜିନିଷ ବିକାବିକି କରୁଛନ୍ତି, ବସିକିନି ଘରୁ ଯିବା ଆସିବା କରିକି ଟେମ୍ପୁରେ ଆସିକି ଏଠି କିଣାକୁଣି କରିକି ବିକିକିନି ନେଇକି ପରିବାର ପୋଷୁଛନ୍ତି ଆଉ। ଆଜିର ଯୁବପିଢ଼ି ପରିଶ୍ରମ କରିବାକୁ ଭଲ ପାଉନଥିବା ବେଳେ ରସଦେଇ ସେମାନଙ୍କ ପାଇଁ ଏକ ଉଦାହରଣ। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।